শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত চতুর্থ স্কন্ধ বিংশ অধ্যায়। ইন্দ্র সহিতে বিষ্ণু আসি পৃথুଙ୍କୁ বরদানে তোষি। পৃথুর ইন্দ্রর মিলন বিংশতি অধ্যায়ে বর্ণন। মৈত্রেয় উবাচ শৃণ বিদুর সাবধানে। পৃথুর যজ্ঞ অবসানে সে যজ্ঞপতি ভগবান। ইন্দ্র সহিতে আগমন হরসে প্রভু যজ্ঞপতি। ঋতুକୁ ଚାହିଁଣ କହନ୍ତି। ଶ୍ରୀ ଭଗବାନ ଉବାଚ ଶୁଣ ହେ ପୃଥୁ ନୃପନାଥ। ଇନ୍ଦ୍ର ଯେ କଲା ଯଜ୍ଞ ଘାତ ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭ ଠାକୁ। ତୁମ୍ଭେ ଯେ ସାଧୁ ନୃପବର ଏହାର ଦୋଷ କ୍ଷମା କର। ଏ ଲୋକେ ସାଧୁ ଯେ ଅଟନ୍ତି ସେ ଦ୍ରୋହ କର୍ମ ନ କରନ୍ତି। ସାଧୁଙ୍କ ନାହିଁ ହିଂସା ଭାବ ସମେ ଦେଖନ୍ତି ସର୍ବଜୀବ। ଯେଣୁ ଏ ଦେହ ଆତ୍ମା ନୁହେଁ ତେଣୁ ସେ ନ ପଡ଼ନ୍ତି ଦ୍ରୋହେ। ଯେବେ ପୁରୁଷ ତୁମ୍ଭ ପ୍ରାୟ ଦେବ ମାୟାରେ ମୋହ ହୋଏ। ବୃଦ୍ଧ ସେବନ ଦୀର୍ଘ କାଳ କେବଳ ଶ୍ରମ ସିନା ସାର। ଅବିଦ୍ୟା କାମ କର୍ମ ବସେ ଯେଣୁ ଏ ଦେହ ପରକାଶେ। ଏକଥା ଯେ ଜ୍ଞାନୀ ଜାଣନ୍ତି ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଅନିତ୍ୟ ଜାଣନ୍ତି ସେ ଦେହ ତେଣୁ ତହିଁରେ ନାହିଁ ସ୍ନେହ। ଗୃହ ଦ୍ରବିଣ ଦ୍ୱାରା ସୁତେ ମମତା କରିବେ କେମନ୍ତେ। ଏ ଆତ୍ମା ଦେହ ତହୁଁ ଭିନ୍ନ ଶୁଣ କହିବା ତାର ଚିହ୍ନ। ଏକଇ ଆତ୍ମା ସର୍ବଦେହେ ଶୁଦ୍ଧ ଅଶୁଦ୍ଧେ ଭେଦ ନୁହେଁ। ନିର୍ଗୁଣ ହୋଏ ଗୁଣାଶ୍ରୟ ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ସେ ଏକ ଅଛି ସର୍ବଠାରେ ଆବୃତ ନୁହେଁ ମାୟା ଦ୍ୱାରେ। ତାହାର ନାହିଁ ଆତ୍ମା ପର ସେ ଥାଇ ପ୍ରକୃତି ରୂପର। ଶରୀରୁ ଭିନେ ଥାଇ ସେହି ତାକୁ ଦେଖନ୍ତା ନାହିଁ କେହି। ଆତ୍ମାକୁ ଏମନ୍ତ ପ୍ରକାରେ ଯେ ପ୍ରାଣୀ ଦେଖନ୍ତି ଶରୀରେ। ସେ ଯେବେ ପ୍ରକୃତିରେ ଥାଇ ପ୍ରକୃତି ଗୁଣେ ବଦ୍ଧ ନୋହି। ଯେମନ୍ତେ ପ୍ରାଣୀ ମୋତେ ପାଏ ତୁମ୍ଭଙ୍କୁ କହି ସେ ଉପାଏ। ନିତ୍ୟ ସ୍ୱଧର୍ମେ ପ୍ରାଣୀ ଥାଇ ଶ୍ରଦ୍ଧାରେ ଯେ ମୋତେ ଭଜଇ। ତାହାର ମନ ହେ ରାଜନ କ୍ରମେ ହୁଅଇ ସୁପ୍ରସନ୍ନ। ମନ ପ୍ରସନ୍ନ ଯାର ହୋଇ ସେ ପ୍ରାଣୀ ଗୁଣ ପ୍ରତେଜଇ। ସମତ୍ୱେ ସେ ସର୍ବ ଦେଖଇ ସେ ଜୀବ ଆତ୍ମାକୁ ଜାଣଇ। ଭଜଇ ଶାନ୍ତି ଅବସ୍ଥାନ ଲଭଇ କୈବଲ୍ୟ ନିର୍ବାଣ। ଏ ଦେହ ଇନ୍ଦ୍ରୀ ମାନଙ୍କର ଆତ୍ମା ଅଧ୍ୟକ୍ଷ ସବୁଙ୍କର। ଉଦାସୀ ଜନ ପ୍ରାୟ ହୋଇ ସେ କୁଟେ ସ୍ଥିତ ହୋଇଥାଇ। ଏହାକୁ ଯେ ପ୍ରାଣୀ ଦେଖିଲା ସେ ପ୍ରାଣୀ ମୁକ୍ତିକୁ ପାଇଲା। ଦେଖ ଏ ଲିଙ୍ଗ କଳେବର ସେ ପଞ୍ଚଭୂତେ ଷୋଳତର। ଏ ଦଶ ଇନ୍ଦ୍ରୀ ଛନ୍ତି ଏଥି ଚେତନ ରୂପେ ଆତ୍ମା ତତି।
ଏ ଗୁଣ ପ୍ରବାହରୁ ହୋଇ ଏହାକୁ ଯେ ଭେଦି ଦେଖଇ ସେ ପ୍ରାଣୀ ଆତ୍ମାକୁ ଦେଖଇ କ୍ଲେଶାଦି ତାକୁ ନ ବାଧଇ ଯେ ଜନ ଦୃଢ଼ ଭକ୍ତି କରେ ମନ ବାନ୍ଧଇ ଆମ୍ଭଠାରେ ବିପଦ ସମ୍ପଦରେ ତାର କେବେ ନହଇ ବିକାର ଶୋକାଦି ଦ୍ୱାରା ସେହି ମାନେ ବ୍ୟତୀତ ନୁହନ୍ତି ଅଜ୍ଞାନୀ ଏବେ ହୋ ବେଣଙ୍କ ନନ୍ଦନ ଶୁଣିବା ଆମ୍ଭର ବଚନ ଉତ୍ତମ ମଧ୍ୟମ ଅଧମ ଏ ତିନି ଦେଖ ତୁମ୍ଭେ ସମ ଏ ଦୁଃଖ ସୁଖ ସମ କର ଇନ୍ଦ୍ରିୟ ମାନଙ୍କୁ ନିବାର ବନ୍ଧୁ ମାତ୍ୟ ଆଦି ଯେତେ ମୋହର ଦେବା ଜାଣିଚିତେ ତାହାଙ୍କୁ ସଙ୍ଗତେ ଘେନିଣ ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ ପ୍ରଜା ପାଳନ ରାଜା ଧର୍ମ ପ୍ରଜା କରେ ଯେ କୁଭ କର୍ମ ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବଶ୍ୟ ଯେ ରାଜା ପ୍ରଜାଙ୍କୁ ନ ପାଳେ ଅଧର୍ମେ କର ନିଏ ବଳେ ସେ ରାଜା ନରକ ଭୁଞ୍ଜଇ ତାହାର କାହିଁ ରକ୍ଷା ନାହିଁ ସ୍ୱଧର୍ମେ ଥାଇ ପ୍ରଜାପାଳ ଗୃହ ମେଧରେ କିଛି କାଳ ସନକ ଆଦି ମୁନି ଜନେ ଆସିବେ ତୁମ୍ଭର ଭୁବନେ ତାହାଙ୍କୁ ନୟନେ ଦେଖିବ ସୁଦିବ୍ୟ ଜ୍ଞାନ ତୁମ୍ଭ ହେବ ତୋ ଗୁଣ ଶିଳେ ମୁହିଁ ବସ ହୋଇଲି ଜାଣ ହୋ ନରେଶ ତେଣୁ ତୁ ମୋର ଠାରୁ ବର ଯେ ଇଚ୍ଛା ମାଗନୁ କବର ତପସ୍ୟା ଯୋଗ ଯୋଗେ ମୁହିଁ ଦୁର୍ଲଭ ଅଟେ ଜାଣ ତୁହି ଯାହାର ଚିତ ସମେଥାଇ ତାହୃଦେ ନିରତେ ମୁଥାଇ ମୈତ୍ରେୟ ଉବାଚ ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥୁଙ୍କୁ କହିଲେ ବୁଝାଇ ହରିଙ୍କ ଆଜ୍ଞା ଧରି ଶିରେ ତକ୍ଷଣେ ପାଦେ ପ୍ରଣମିଲେ ଏମନ୍ତ କାଳେ ଦେବରାଜ ଆପଣା କର୍ମେ ପାଇଲାଜ ପୃଥୁଙ୍କ ଚରଣେ ପଡ଼ିଲେ ଅପରାଧ କଲଇଁ ବୋଇଲେ ପୃଥୁ ଯେ ତହୁଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ରମନ ଏମନ୍ତେ ପ୍ରଭୁ ଭଗବାନ ଗମନେ କଲେ କଉଦ୍ୟମ ପୃଥୁ ଯେତେକ ପୂଜା କଲେ ହରିତା ଆନନ୍ଦେ ଘେନିଲେ ସେ ରାଜା ପଡ଼ି ହରିପାଦେ ପ୍ରଣାମ କରିଣ ଆନନ୍ଦେ ଆନନ୍ଦ ସାଗରେ ବୁଡ଼ିଲା ପୁଲକ ସର୍ବାଙ୍ଗେ ବହିଲା ବେନି ନୟନ ଅଶ୍ରୁ ଝରେ ପ୍ରଭୁଙ୍କୁ ହୃଦ ପଦ୍ମେ ଧରେ କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ ପୃଥୁବାଚ ଆଜ୍ଞା ଯେ ଦେଲେ ବର ଘେନ ବରେ ମୋ ନାହିଁ ପ୍ରୟୋଜନ
ବର ଘେନନ୍ତି ଭୋଗ ପାଇଁ ସେ ଭୋଗ ନରକେ କି ନାହିଁ। କୈବଲ୍ୟନାଥ ତୋତେ ପାଇ କେ ଭଗବାନ ସେ ଜ୍ଞାନୀ ହୋଇ। ଅପରେ ମୋକ୍ଷ ଧର୍ମ ସାର ତହିଁରେ ବାଞ୍ଛା ନାହିଁ ମୋର। ତୁ ପାଦ ପଦ୍ମ ମକରନ୍ଦ ଅତି ରସାଳ ସୁଗନ୍ଧ। ମହାନ୍ତ ଅନ୍ତ ହୃଦୟରୁ ବାହାର ହନ୍ତେ ମୁଖ ଦ୍ୱାରୁ। ତୁମ୍ଭର ଯଶ ମଧୁ ବହେ ତହୁଁ ଯେ ସୁଖ ଜାତ ହୁଏ। ସେ ଯଶ ଶ୍ରବଣେ ମୋ ଇଚ୍ଛା ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୁହେଁ ଚକ୍ରଧର। ତୋ ପାଦ ପଦ୍ମ ସୁଧା ଯଶ ସାଧୁଙ୍କ ବଦନୁ ପ୍ରକାଶ। କୁଯୋଗୀ ଜନେ ଦିଏ ଜ୍ଞାନ ଆନେ ମୋ ନାହିଁ ପ୍ରୟୋଜନ। ନିଖିଳ ପୁରୁଷ ଉତ୍ତମ ତୁ ଗୁଣାଳୟ ତୋ ଚରଣ। ସେ ବିଲକ୍ଷ୍ମୀର ପରାଏ ତା ସଙ୍ଗେ କଳି ନିକି ହୋଏ। ଜଗତ ଜନନୀ ସಮೇତେ ବାଦ ନ ହେଲେ ଅବିରତେ। ତଥାପି ସେବା ନତେ ଯିବି ଅବଶ୍ୟ ସେ ପାଦ ଲଭିବି। ଦିନ ବଚଳ ତୋର ବାନା ଭକ୍ତରେ ତୋହର କରୁଣା। ଏଣୁ ଭଜନ୍ତି ଏକ ଭାବେ ନିଷ୍କାମ ଭାବରେ ସାଧବେ। ଅନ୍ୟତ୍ର ଫଳ ନ ବାଛନ୍ତି ଆନନ୍ଦେ ତୋ ପାଦେ ଭଜନ୍ତି। ଭଜିଲା ଲୋକଠାରେ ଯାହା ବର ମାଗ ତୁ ବୋଲୁ ଯାହା। ହୋନାଥ ତୋହର ଏ ବାଣୀ ଜାଣିଲି ଏ ବିଶ୍ୱ ମୋହିନୀ। ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମ ଥାଇ। ତାଙ୍କୁ ନ ଦେବ ଭୋଗ କିଛି ଯେବେ ଭଗତେ ଦୟା ଅଛି। ପିତା ଯେ ସନେ ପୁତ୍ର ହିତେ କର ସ୍ନେହ ବିରତେ। ତୁମ୍ଭେ ଯେ ରୂପେ ଆଚରିବ ତେବେ ଭଗତ ନିସ୍ତାରିବ। ମୈତ୍ରେୟ ଉବାଚ ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ। ହେ ରାଜା ମୋ ଚରଣ ଯୁଗେ ତୋ ଦୃଢ଼ ଭକ୍ତି ହେଉ ବେଗେ। ମୋର ବିଷୟ ତୋର ବୁଦ୍ଧି ଭକ୍ତି ଯୋଗେ ଯେ ପ୍ରସିଦ୍ଧି। ଏଣୁ ଦୁସ୍ତର ମୋର ମାୟା ତୋତେ ନ ଲାଗୁ ପୁଣ୍ୟ ଦେହା। ଏମନ୍ତ ପରମାର୍ଥ ବାଣୀ ରାଜର୍ଷି ପୃଥୁରେ ସେ ଭଣୀ। ତାର ପୂଜନେ ତୋର ହୋଇ ତାଠାରେ ଅନୁଗ୍ରହ ବହି। ଦେବରୁ ଶ୍ରୀ ପିତୃ ଗନ୍ଧର୍ବ ସିଦ୍ଧ ଚାରଣ ଯେ ପନଗ। କିନ୍ନର ଅପସର ମର୍ତ୍ୟ ଖଗାଦିଏ ଜୀବ ଲୋକନ୍ତ। ଯେ ସର୍ବ ବିଷ୍ଣୁ ସଙ୍ଗେ ଥିଲେ ସନ୍ତୋଷେ ପୃଥୁ ରାଜା କଲେ। ରାଜର୍ଷି ପୃଥୁ ଆନେ ଯେତେ ଯେ ଉପାଧ୍ୟାୟ ଯଜ୍ଞ ଗତେ। ହରିଲେ ତାଙ୍କର ମନ ବୈକୁଣ୍ଠେ ବିଜେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ ସମସ୍ତ ଦେବେ ଦେଖୁଥିଲେ। ଅଦୃଶ୍ୟ ହେଲେ ଭଗବାନ ପୁଣି ନ ମିଳେ ଦେବଗଣ। ସେ ପୃଥୁ ତାଙ୍କ ନମସ୍କାର କରିଣ ଗଲେ ନିଜପୁର। हे विष्णु पृथुर संवाद शुणते न लगे प्रमाद। सुजन जने शुण एहा जेबे तरिब विष्णु माया।
পুরাণ করি গীত রস ভণই জগন্নাথ দাস। ইতি শ্রীমদ্ ভাগবতে মহাপুরাণে পরমহংস্যা সংহিতায়াং চতুর্থ স্কন্ধে পৃথুর চরিতে পৃথুস্তব নাম বিংশ অধ্যায়।